ପୁଣି କଂଗ୍ରେସର ମିଶ୍ରଣ ପର୍ବରେ ଅନ୍ୟ ଦଳରୁ ଯୁବନେତାମାନେ ଯୋଗଦାନ ଦେଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନଛିମପୁର ଗ୍ରାମ ପଞ୍ଚାୟତ ନଛିମପୁର ଗ୍ରାମରେ ଲକ୍ଷ୍ମୀନାରାୟଣ ଗିରିଙ୍କ ବାସଭବନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପର୍ବରେ ସରପଞ୍ଚ ଦୀପାଳି ଜେନା, ସଭାପତି ଚିତ୍ତରଞ୍ଜନ ପଣ୍ଡା, ସମ୍ପାଦକ ଲକ୍ଷ୍ମୀନାରାୟଣ ଗିରି, ସୁଶାନ୍ତ କୁମାର ଦେ, ସୁନୀଲ ସେନ, ସପନ ଗିରି, ସୁବୀର ଜେନା, କୁନା ବିଶ୍ୱାଳ, ବାବି ରାଜ ପ୍ରମୁଖ ଉପସ୍ଥିତ ରହି କଂଗ୍ରେସ ଦଳକୁ ଅନ୍ୟ ଦଳରୁ ଆସିଥିବା ଯୁବନେତାମାନଙ୍କୁ ସ୍ୱାଗତ ଜଣାଇଥିଲେ। ମୋ ନାଁ ନରୋତ୍ତମ ଗିରି। ଯେଉଁ ଆଜି କଂଗ୍ରେସରେ ମିଶ୍ରଣ ପର୍ବ ହେଲା, ହଁ, ଆପଣ କ'ଣ ଦଳରୁ ଆସି ମିଶିଲେ? ମୁଁ କମ୍ୟୁନିଷ୍ଟ ପାର୍ଟିର ଜଣେ ମେମ୍ବର ଥିଲି। କେତେ ବର୍ଷ ଧରି ଥିଲେ? ପ୍ରାୟ ଦୀର୍ଘ 20 ବର୍ଷ। କ'ଣ ପ୍ରୋବ୍ଲେମ୍ ରହିଲା କି ଆଜି ଦଳ ଛାଡ଼ି ଆସି ମିଶିଲେ? ଦଳ ଛାଡ଼ିକି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ରାସ୍ତାଘାଟ, ଆମକୁ ମୌଳିକ ଅଧିକାରରୁ ସବୁବେଳେ ବଞ୍ଚିତ ହେବା ପାଇଁ ପଡ଼ିଲା। ଦଳରେ ଯେତେବେଳେ ଜିତିଲେ ବି ସେମାନେ ଆମକୁ ଚାହିଁଲେନି। ଯେଉଁ ନେତୃତ୍ୱମାନଙ୍କୁ ବିଚାର କରି ବାରମ୍ବାର ଆମେ ବିଚାର ଇଏ କରିଛୁ, କିନ୍ତୁ କେହି ବି ତାର ସୁଫଳ ପାଇପାରିଲେନି। କେଉଁ ନେତୃତ୍ୱ ତାଙ୍କୁ ଅକ୍ତିଆର କରିପାରିଲେନି। ଯିଏ ଜିତିଲେ ସେ ତାର ନିଜ ସ୍ୱାର୍ଥ କଥା ବୁଝିଲେ। କେହି ହେଲେ ବି ଆମକୁ ସବୁବେଳେ ଅପେକ୍ଷା କରି ଚାଲିଲେ। ସେଇଥିପାଇଁ ଆଜି ଆପଣ ଦଳ ଛାଡ଼ିଲେ? ହଁ, ବାଧ୍ୟ ହୋଇ। ଆମର ମୌଳିକ ଅଧିକାର ନିହାତି, ଆମେ ଘରୁ ବାହାରିବା ପାଇଁ ରାସ୍ତାଟିଏ ନାହିଁ, ଗୋଟେ କୌଣସି ପାଣିଟିଏ ସୁବିଧା ନାହିଁ। ପାଣି ଗୋଟେ ଟ୍ୟୁବୱେଲ୍ ସୁଦ୍ଧା ଏପର୍ଯ୍ୟନ୍ତ, ଆଜି 75 ବର୍ଷ ସ୍ୱାଧୀନତା ହେଇତେ ଗଲା, କିନ୍ତୁ ଆମେ ସବୁଥିରୁ ବଞ୍ଚିତ। ନଛିମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଦୀପାଳି ଜେନାଙ୍କ ନିଷ୍ଠାର ସହିତ କାର୍ଯ୍ୟକଳାପକୁ ଦେଖି ଅନ୍ୟ ଦଳର ଯୁବନେତା ନରୋତ୍ତମ ଗିରି, ଲକ୍ଷ୍ମୀନାରାୟଣ ଗିରି, ନାରାୟଣ ଗିରି, ତପନ ଗିରି, ପ୍ରତାପ ଗିରି, ହରିଶ ଗିରି, କ୍ଷିତୀଶ ଗିରି, ସନ୍ନ୍ୟାସୀ ଗିରି, ଶୁଭେନ୍ଦୁ ଗିରି ପ୍ରମୁଖ କଂଗ୍ରେସରେ ଯୋଗଦାନ କରିଥିଲେ। ସଭାପତି ଚିତ୍ତରଞ୍ଜନ ପଣ୍ଡା ଯୁବନେତାମାନଙ୍କୁ ପୁଷ୍ପଗୁଚ୍ଛା ଦେଇ ସମ୍ବର୍ଦ୍ଧିତ କରିବା ସହ ସ୍ୱାଗତ ଜଣାଇଥିଲେ। ଧୀରେ ଧୀରେ ନଛିମପୁର ପଞ୍ଚାୟତରେ ଅନ୍ୟ ଦଳର କର୍ମୀମାନେ କଂଗ୍ରେସ ଦଳକୁ ସୁଅ ଛୁଟିବାରେ ଲାଗିଛନ୍ତି। ସୂଚନା ଅନୁଯାୟୀ ନଛିମପୁର ଗ୍ରାମ ପଞ୍ଚାୟତର ଅନ୍ୟ ଗ୍ରାମରୁ ଏବଂ ଅନ୍ୟ ଦଳରୁ କଂଗ୍ରେସ ଦଳରେ ମିଶିବା ପାଇଁ ଗୁଡ଼ କାଢ଼ିଲେଣି। ସରପଞ୍ଚ ଦୀପାଳି ଜେନାଙ୍କ କାର୍ଯ୍ୟକଳାପକୁ ଦେଖି ସଭାପତି ଚିତ୍ତରଞ୍ଜନ ପଣ୍ଡା ଏବଂ ସମ୍ପାଦକ ଲକ୍ଷ୍ମୀ ନାରାୟଣ ଗିରି ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆଗାମୀ ଇଲେକ୍ସନରେ ସବୁ ଦଳକୁ କଂଗ୍ରେସ ଭାରି ପଡ଼ିବ ବୋଲି ଅନୁମାନ କରାଯାଉଛି। Bureau report, NG news Odia.